ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣମାନଙ୍କର ପ୍ରିୟ ଲେଖକ। ଆପଣମାନେ ଶୁଣୁଛନ୍ତି ଏ ବି ସି ରେଡ଼ିଓ ଷ୍ଟେସନ୍। ଶୁଣୁଥାନ୍ତୁ ଏବଂ ସଦା ଖୁସିରେ ରୁହନ୍ତୁ। ମୋର ସ୍ୱରଚିତ କବିତା ପଥରର ଭାଷା ଉପସ୍ଥାପନ କରିବାକୁ ଯାଉଛି। ପର୍ବତରେ ଥାଇ ଗର୍ବେ କହଇ ନିଜର ଜୀବନ ଧାରା, ସର୍ବକର୍ମରେ ଆଦର ମୋହର, ମୁଁ ଅଟେ ପଥର ପରା। ପୋଖରୀ ତୁଠରେ ମୋହରି ଦେହରେ ସର୍ବେ ଘଷୁଥାନ୍ତି ପାଦ, ମୋହରି ପାଇଁକି ସୁଦୃଢ଼ ଆଚାରେ ଗଢ଼ା ହୁଏ ରାଜଗଡ଼। ବଢ଼େଇ ହାତରେ ନିହାଣ ମୁନରେ ମୋ ଦେହେ ଆଙ୍କଇ ଚିତ୍ର, ମୋହ ପାଇଁ ସିନା ସୁନ୍ଦର ଦିଶଇ ମନ୍ଦିରମାନଙ୍କ ଗାତ୍ର। ମୋତେ ମୂଳ କରି ଦେବତା ମନ୍ଦିରେ ପାବଚ୍ଛ ଯେ ଗଢ଼ା ହୁଏ, ଦେବତା ଆସନ ରତ୍ନ ସିଂହାସନ ମୋ ନିମନ୍ତେ ନାମ ବହେ। ଶିଳ୍ପୀ ଭାବିଚିନ୍ତି ଗଢ଼େ ନାନା ମୂର୍ତ୍ତି ମୋହରି ବକ୍ଷକୁ ନେଇ, ବେଦମନ୍ତ୍ର ଗାଇ ଈଶ୍ୱରଙ୍କୁ ଧ୍ୟାଇ ହୋମ ଆରତି କରଇ। କରି ବାଦ୍ୟଧ୍ୱନି ହସ୍ତେ ପୁଷ୍ପ ଘେନି ମନାସି ସୁଖ ଭାବନା, ଶୁଦ୍ଧ ପୂତ ମନେ ନାମ ଚିନ୍ତି ଧ୍ୟାନେ କରନ୍ତି ନାନା ଅର୍ଚ୍ଚନା। ଉତ୍କଳ ମହତ୍ଵ ଜଗତେ ବିଖ୍ୟାତ କୋଣାର୍କ ଶ୍ରୀକ୍ଷେତ୍ର ପାଇଁ, କିଏ ପରିଚୟ ହୋଇ ମହନୀୟ ମୋ ଦେହରେ ମୂର୍ତ୍ତି ହୋଇ। ଆଉ କଥା ଏକ ମନେ ଦିଏ ଦୁଃଖ, ମୋହ ପାଇଁ ଖାଇ ମାଡ଼, ଶିଳ୍ପୀ ପାଳିଛି ନିର୍ଦ୍ଦେଶ ନହିଛି ନିରାଶ ଦେଖାଇ ନିଜର ଦାଢ଼। ମୁଁ ପରା ପଥର, ନାହିଁ ଅହଙ୍କାର, ଏହୁ ନର୍କ ବା ସ୍ୱର୍ଗ, ନିନ୍ଦା ବା ପ୍ରଶଂସା ନ କରେ ମୁଁ ଆଶା, ମଥାରେ ସମ୍ମାନ ସର୍ବ। ଧନ୍ୟବାଦ।